ପିଲାମାନେ ତ୍ରିଭୁଜ ବା ଟ୍ରାଏଙ୍ଗଲସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେମାନେ ତ୍ରିଭୁଜର ସର୍ବସମ୍ମତା ବାହୁ କୋଣ ବାହୁ ସର୍ତ୍ତ ଅଥବା ଏସ୍ ଏ ଏସ୍ କ୍ରାଇଟେରିଆନ୍ ବିଷୟରେ ପଢ଼ିଥିଲେ ଆଜି ଆମେ ତାର ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା ତେଣୁ ଚାଲ ଆରମ୍ଭ କରିବା ଦିଆଯାଇଥିବା ଚିତ୍ରରେ ବାହୁ ଏଲ୍ଏମ୍ ବାହୁ ଏଲ୍ କେ ସମାନ ଏବଂ କୋଣ କେଏଲ୍ଏନ୍ ସହିତ କୋଣ ଏମ୍ଏଲ୍ଏନ୍ ସମାନ তেণু তর্শাও যে ত্রিভুজ কে এলে সর্বসম ত্রিভুজ এম এলএন চলো দেখবা যদি দুইটি ত্রিভুজ দেখিবা তো তার গোটে বাহু আউ গোটে কোণ স্মান অবে যদি আমি মানে বাহ এলএন দেখু তো এই দুইটি ত্রিভুজরে সেই বাহু এক সর্বসম বাহু আউ কোণ পরে ক্রমভাব আসুছি অর্থাৎ এর সর্বসম হওয়াপ্রাই বাহু কোণ বাহ ত କାହିଁକିନା ଏହି ବାହୁ ତ୍ରିଭୁଜ ଦ୍ୱୟର ସାମାନ୍ୟ ବାହୁ ଅଟନ୍ତି ତେଣୁ ଏହା ସର୍ବସମ ହେବ ଏହାକୁ ଆମେ ଏପରି ଲେଖିପାରିବା ତେଣୁ ତ୍ରିଭୁଜ କେଏଲଏନ୍ ସହିତ ତ୍ରିଭୁଜ ଏମ୍ଏଲ୍ଏନ୍ ସର୍ବସମ ହେବ ଆଉ ପିଲାମାନେ ତ୍ରିଭୁଜ ସର୍ବସମ୍ମ ଲେଖିବା ସମୟରେ ଏହାର ନାମ ସେହି କ୍ରମରେ ଲେଖିବା ଯାହାର କ୍ରମ ବାହୁ ଓ କୋଣ ସହିତ ନିଜ ନିଜ ଭିତରେ ଉପଯୋଗୀ ହେବ ଏବଂ ସର୍ବସମ ହେବ ଚାଲ আটে প্রশ্ন দেখা দিয়া যা চিত্রের রেখা পিআর আখা এস ক্যু পরস্পর সমবিভাজিত করুক প্রমাণকর যে ত্রিভুজ পি টি ক্যু সহিত ত্রিভুজ আর্টি এস সর্বসম্ম অটে পিলা মানে যদি ত্রিভুজ পিটি ক্যু আ্রিভুজ আর্টি এস কু দেখা যেহেতু রেখা পিআর এস ক্যু কু সমভাজিত করুছি তেমন বাহু টি ক্যু টি এহ স্মান হব এবার যদি এই বাহু মঝে কোণ অথবা পি টিকু কণ আি এহ সমান অ ত'লে এছ এ এটা অনুযায়ী সৰ্বস্ম হৈ পাৰিব পি আৰ এছক্যু ৰেখা পৰস্পৰক টি বিন্দুৰে প্ৰতিষেধ কৰু কণ আমাৰ অট্ট কাংকি না এতিয়া শীৰ্শাভিমুখী কণ মানে ভৰ্টিকা অপোজিট আগেলছ এতিপাই ত্ৰিভুজ পি টি কু সৈতে ত্ৰিভুজ আ টি এছ সৰ্ব କୋବାକୋ ଅଥବା ଏସ୍ଏସ୍ ସର୍ତ୍ତ ଅନୁସାରେ ପିଲାମାନେ ତୁମେମାନେ ଦେଖିପାରୁଥିବ କି ବାହୁ ଓ କୋଣର ସର୍ବସମ୍ମତା ଅନୁସାରେ ହିଁ ଦୁଇଟି ତ୍ରିଭୁଜର ନାମ ମଧ୍ୟ ସେହି କ୍ରମରେ ଅଛି ନେବା ଆଉ ଏକ ପ୍ରଶ୍ନ ଦିଆଯାଇଥିବା ଚିତ୍ରକୁ ଦେଖି ତ୍ରିଭୁଜ ଏ ବି ଡି ତଥା ତ୍ରିଭୁଜ ସିବି ଡିକୁ ସର୍ବସମ ପ୍ରମାଣ କର ତୁମେମାନେ ଭିଡ଼ିଓକୁ ବିରତ କରି ଏହି ପ୍ରଶ୍ନକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କର ଓ ଶେଷରେ ଏହାର କାରଣ ଦେଖ ପିଲାମାନେ ଆଜିର ଏହି ଅଧ୍ୟାୟରେ ବାସ୍ ଏତିକି ଆଜି ଆମେ ତ୍ରିଭୁଜର ସର୍ବସମ୍ମତା ବାହୁ କୋଣ ବାହୁ ଅଥବା ଏସ୍ ଏ ଏ ସର୍ତ୍ତା ଅନୁଯାୟୀ ଏହା ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ ଏବେ ଆଗାମୀ ଭିଡ଼ିଓରେ ଦେଖାହେବ ଧନ୍ୟବାଦ